ନମସ୍କାର, ଚନ୍ଦ୍ର ସୋର୍ସକୁ ଆପଣଙ୍କ ସ୍ୱାଗତ। ଆଜିର ଖବର ତାରିଖ 14/5/2023, ରବିବାର। ନମ୍ବର 1, ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଲା ପଞ୍ଜାବ। ହିରୋ ସାଜିଲେ ପ୍ରଭସିମ୍ରନ ଏବଂ ହରପ୍ରୀତ। ନମ୍ବର 2, ମଙ୍କଡ ଏବଂ ପୂରନଙ୍କ ବିସ୍ଫୋରକ ବ୍ୟାଟିଂ। ହାଇଦ୍ରାବାଦକୁ ହରାଇ ଫୋର୍ଥ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ନମ୍ବର 3, ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପରେ ଉତ୍ସବ ମନାଇଲା ବିଜେଡି। ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ସହ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ନମ୍ବର 4, କର୍ଣ୍ଣାଟକରେ ଉଠିଲା ହାତ, ଝାଉଁଳିଲା ପଦ୍ମ। କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର। ବେଙ୍ଗାଲୁରୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ। ନମ୍ବର 5, ଆଜି ବସିବ କଂଗ୍ରେସ ବିଧାୟକ ଦଳର ବୈଠକ। ଅପରାହ୍ନ 5:30ରେ ଏକାଠି ହେବେ କର୍ଣ୍ଣାଟକ କଂଗ୍ରେସ ବିଧାୟକ। ନମ୍ବର 6, ହାଣ୍ଡିଶାଳର ଚାରିକାନ୍ଥ ଭିତରୁ ମିଶନ ଶକ୍ତି ମହିଳାଙ୍କୁ ବାହାରକୁ ଆଣିଛି ବିଜେଡି। ଏବେ ସେମାନେ ସାଧାରଣ ଜୀବନରେ ସୃଷ୍ଟି କରୁଛନ୍ତି ଉଦାହରଣ: ମୁଖ୍ୟମନ୍ତ୍ରୀ। ନମ୍ବର 7, ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଟିଳ ଅସ୍ତ୍ରୋପଚାର। ମହିଳାଙ୍କ ଗର୍ଭାଶୟରୁ ବାହାରିଲା 11 କିଲୋ ଓଜନର ଅର୍ବୁଦ। ନମ୍ବର 8, ପରିଣୀତି ରାଘବଙ୍କ ନିର୍ବନ୍ଧ ସମ୍ପନ୍ନ। ଉତ୍ସବରେ ଯୋଗଦେଲେ ବଲିଉଡ କଳାକାରଙ୍କ ସହ କେଜ୍ରିୱାଲ, ମାନ। ନମ୍ବର 9, ମେ 14ରୁ ଭୁବନେଶ୍ୱରରେ 4 ଦିନିଆ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ନମ୍ବର 10, ଆଜି ପ୍ରକାଶ ହେବ ସିଏଚ୍ଏସ୍ଇ ରେଜଲ୍ଟ। ନମ୍ବର 11, ସିବିଆଇର ନୂଆ ମୁଖ୍ୟ ଚୟନ ପାଇଁ ବସିବ ଉଚ୍ଚସ୍ତରୀୟ ବୈଠକ। ଦୌଡ଼ରେ ଦିଲ୍ଲୀ ପୋଲିସ କମିଶନର। ନମ୍ବର 12, ଭୁବନେଶ୍ୱରରେ ହେବ ଜି-20 ସଂସ୍କୃତି କାର୍ଯ୍ୟ ଗୋଷ୍ଠୀର ଦ୍ୱିତୀୟ ବୈଠକ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜି କିଷନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 12, ଭୁବନେଶ୍ୱରରେ ହେବ ଜି-20 କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 13, ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ମହିମା ମଲ୍ଲିକଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନମ୍ବର 14, କର୍ଣ୍ଣାଟକ ହାରିବା ପରେ ଅଧ୍ୟକ୍ଷ ନଳିନ କୁମାର ଏବଂ ୟେଦିୟୁରପ୍ପା ବୟାନ। କହିଲେ, ବିଜୟ ଏବଂ ପରାଜୟ ନୂଆ ନୁହେଁ। ନମ୍ବର 15, କର୍ଣ୍ଣାଟକ ନିର୍ବାଚନରେ ବିଜୟ ପରେ କଂଗ୍ରେସକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆହୁରି ପରିଶ୍ରମ କରିବାକୁ ବିଜେପି କର୍ମୀଙ୍କୁ ପରାମର୍ଶ। ନମ୍ବର 16, ପାରାଦୀପ ବନ୍ଦରକୁ ସଫଳତା। ତିନୋଟି ବର୍ଗରେ ସାଗର ଶ୍ରେଷ୍ଠ ସମ୍ମାନ। ନମ୍ବର 17, ସିଦ୍ଧରମୈୟା ଲଗାତାର ନଅ ଥର ପାଇଁ ନିର୍ବାଚନ ଜିତିଲେ। ଶିବକୁମାର ଅଷ୍ଟମ ବିଜୟ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ପଠାଇ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଦେଖିବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।